ଭାରତ ଗୋଟିଏ ବହୁ ଧର୍ମର ରାଷ୍ଟ୍ର, ତେଣୁ ପ୍ରତି ଧର୍ମର ପର୍ବପର୍ବାଣି ଏଠାରେ ପାଳନ ହୁଏ। ସେହିଭଳି ମୁସଲମାନଙ୍କ ରମଜାନ ମାସରେ ସାଧାରଣ ଭାବରେ ଇଫତିଆର ପାର୍ଟିର ଆୟୋଜନ କରାଯାଇଥାଏ। ଏହି ପାର୍ଟି ଗୋଟିଏ ଇତିହାସ ରଚିଛି ଭାରତୀୟ ରାଜନୀତିରେ, ଯାହାକୁ ନେଇ ଅଧିକାଂଶ ସମୟରେ ରାଜନୀତି ମହଲରେ ଚର୍ଚ୍ଚା ହୋଇଥାଏ। ବର୍ତ୍ତମାନ ଭାରତୀୟ ରାଜନୀତିରେ ଇଫତିଆର ପାର୍ଟି ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଇଫତିଆର ପାର୍ଟି କିଛି ନୂଆ ନୁହେଁ। ଦେଶ ସ୍ୱାଧୀନ ହେବା ପରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ପରମ୍ପରାକୁ ଆରମ୍ଭ କରିଥିଲେ, ତାହାକୁ ନେଇ ଆଜି ପର୍ଯ୍ୟନ୍ତ ରାଜନୀତି ଚାଲିଛି। ସ୍ୱାଧୀନ ଭାରତରେ ଇଫତିଆରର ଇତିହାସ, ଜାତୀୟ ଗଣମାଧ୍ୟମର ତଥ୍ୟ ଆଧାରରେ ଦେଶ ବିଭାଜନ ପରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ। ଏହି ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ମୁସଲମାନମାନଙ୍କୁ ଦେଶ ବିଭାଜନର କଷ୍ଟ ଜଣାପଡ଼ିବ ନାହିଁ ଓ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବ। କିନ୍ତୁ ଶାସ୍ତ୍ରୀଜୀଙ୍କ ସମୟରେ ଏହା ବନ୍ଦ ହୋଇଯାଇଥିଲା। ଏହାପରେ ଇନ୍ଦିରା ଗାନ୍ଧୀ ମୁସଲିମ ସମର୍ଥକ ପାଇଁ ପୁନର୍ବାର ଇଫତିଆର ପାର୍ଟି ଆରମ୍ଭ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଥିଲେ। 1974ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେମବତୀ ବହୁଗୁଣା ଅଧିକାରୀଙ୍କ ଭାବରେ ଇଫତିଆର ପାର୍ଟିର ଆୟୋଜନ କରିଥିଲେ, ଯାହା ଆଗକୁ ଯାଇ ଉତ୍ତରପ୍ରଦେଶର ପରମ୍ପରା ହୋଇଗଲା। ବହୁଗୁଣାଙ୍କ ପରେ ଉତ୍ତରପ୍ରଦେଶର ରାଜନୀତିରେ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ, ରାଜନାଥ ସିଂ, କଲ୍ୟାଣ ସିଂ, ମାୟାବତୀ ଓ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଇଫତିଆର ପାର୍ଟିର ପରମ୍ପରାକୁ ବଜାୟ ରଖିଥିଲେ। ରାଷ୍ଟ୍ରପତି ଭବନରେ ମଧ୍ୟ ଇଫତିଆର ପାର୍ଟିର ପୁରୁଣା ପରମ୍ପରା ଆୟୋଜନ ରହିଥିଲା। ଡକ୍ଟର ଅବଦୁଲ କଲାମ ରାଷ୍ଟ୍ରପତି ରହିବା ସମୟରେ ଏହି ପରମ୍ପରାକୁ ବନ୍ଦ କରିଥିଲେ। ସେହି ପଇସାରେ ଅନାଥ ଆଶ୍ରମକୁ କମ୍ବଳ, ଖାଦ୍ୟ ଓ ପୋଷାକ ବାଣ୍ଟିବାରେ ଲଗାଯାଇଥିଲା। ପୁନର୍ବାର ରାଷ୍ଟ୍ରପତି ପ୍ରତିଭା ପାଟିଲ ଓ ପ୍ରଣବ ମୁଖାର୍ଜୀ ଏହି ପରମ୍ପରାକୁ ଆରମ୍ଭ କଲେ। ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି କଦାପି ଇଫତିଆର ପାର୍ଟିର ଆୟୋଜନ କରିନାହାନ୍ତି। ୨୦୧୭ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଇଫତିଆର ପାର୍ଟି କରିନଥିଲେ। ନବରାତ୍ରି ସମୟରେ କନ୍ୟା ପୂଜନର ବଡ଼ ଆୟୋଜନ କରାଯାଇଥିଲା। ସେହି ସମୟରେ ଉତ୍ତରପ୍ରଦେଶର ଗଭର୍ଣ୍ଣର ଇଫତିଆର ପାର୍ଟି କରିଥିଲେ, କିନ୍ତୁ ଯୋଗୀ ସରକାର ଯୋଗ ଦେଇନଥିଲେ। ଧୀରେ ଧୀରେ କଂଗ୍ରେସ ମଧ୍ୟ ଇଫତିଆର ପାର୍ଟି କରିବା ବନ୍ଦ କରିଥିଲା। ଚଳିତ ବର୍ଷ ନା ଉତ୍ତରପ୍ରଦେଶ, ନା ସମାଜବାଦୀ ପାର୍ଟି, ନା ବହୁଜନ ସମାଜବାଦୀ ପାର୍ଟି, କେହି ମଧ୍ୟ ଇଫତିଆର ପାର୍ଟି ରଖିନାହାନ୍ତି। ରମଜାନ ମାସରେ ହେଉଥିବା ଇଫତିଆର ପାର୍ଟି କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଆୟୋଜିତ କରାଯାଇଥାଏ। ୨୦୧୭ରେ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଫତିଆର ପାର୍ଟିକୁ ବନ୍ଦ କରିଥିଲେ। ଏହାକୁ ନେଇ ଆମେରିକା ବିଶ୍ୱସ୍ତରରେ ଆଲୋଚିତ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ ସେତେବେଳେ ଇରାନ, ଇରାକ, ସୋମାଲିଆ, ସୁଦାନ, ସିରିଆ, ୟମନ ଭଳି ଦେଶ ନାଗରିକମାନଙ୍କୁ ଆମେରିକା ଆସିବା ଉପରେ କଟକଣା ଲଗାଇଥିଲେ। ଏହାକୁ ନେଇ ତାଙ୍କୁ ମୁସଲିମ ବିରୋଧୀ ବୋଲି ସମାଲୋଚନା କରାଯାଇଥିଲା।